ନମସ୍କାର, welcome to ଶିକ୍ଷାସୂତ୍ର। ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ରୂଢ଼ିର କେତେ ଗୁଡ଼ିଏ ଉଦାହରଣ ରହିବ। ତ ରୂଢ଼ି ଜାଣି ମାନେ କ୍ରିୟାଯୁକ୍ତ ରୂଢ଼ିର କେତେ ଗୁଡ଼ିଏ ଉଦାହରଣ ରହିବ। ତ ଏହି ରୂଢ଼ି ଜାଣିବା ପୂର୍ବରୁ ବା କ୍ରିୟାଯୁକ୍ତ ରୂଢ଼ି ଜାଣିବା ପୂର୍ବରୁ ପ୍ରଥମେ ଜାଣିବା କି ଆମର ରୂଢ଼ି କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କ୍ରିୟାଯୁକ୍ତ ରୂଢ଼ିଟା କ'ଣ। ତ ବିଶେଷ୍ୟ, ବିଶେଷଣ ଓ କ୍ରିୟାପଦର ଗୁରୁତ୍ୱ ଅନୁଯାୟୀ ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଆଉ ଆମର ତୁଳନାତ୍ମକ ରୂଢ଼ି। ତ ଏହି ଭିଡ଼ିଓରେ ଆମେ ଦେଖିବା କି କ'ଣ ନା କ୍ରିୟାଯୁକ୍ତ ରୂଢ଼ି କ'ଣ ଦେଖିବା। ତ କ୍ରିୟାଯୁକ୍ତ ରୂଢ଼ି କହିଲେ କ'ଣ ବୁଝାଏ ନା ଗୋଟିଏ କ୍ରିୟାପଦ ଥିବ ବା ଗୋଟିଏ କ୍ରିୟାପଦ ମାନେ କ'ଣ, ଗୋଟେ କାମଟିଏ ଥିବ। କ୍ରିୟାପଦ ମାନେ ହେଉଛି ଗୋଟିଏ କାର୍ଯ୍ୟଟିଏ ଥିବ। ତ ସେଇଟାକୁ ଆମେ କ୍ରିୟାଯୁକ୍ତ ରୂଢ଼ି କହିବା। ତ କାର୍ଯ୍ୟ କ'ଣ, ଏଇଠି ଆମେ ଉଦାହରଣ ଦେଖିବା। ସେ ଦେଇଛି କି ଅକସ୍ ରଖିବା ବା ଅହନ୍ତା ରଖିବା, ଏଠି ଯେଉଁ ରଖିବା କି ଉଚିତ ଶିକ୍ଷା ଦେବା ଯେଉଁଟା ହେଲା କି, ତାପରେ ଆସିଲା ଆମର ଏଠି କ'ଣ ଅଛି, ରାଗ ରଖିବା। ଏଇ ଯେଉଁ ସବୁ ଲାଷ୍ଟକୁ ଯେଉଁ କ୍ରିୟାପଦ ଗୋଟେ ଗୋଟେ ରହୁଛି, ବିପଦରେ ପକାଇବା, ଏଠି ଯେଉଁ ପକାଇବା, ଏଇ ସବୁ ଯେଉଁ କ୍ରିୟାପଦ ରହୁଛି, ସେଥିପାଇଁ ତାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ତ ଏଇ ଭିଡ଼ିଓରେ ଦେଖିପାରୁଥିବେ କେତେ ଗୁଡ଼ିଏ ଉଦାହରଣରେ ଠିକ୍ ଚିହ୍ନ ବା ଅଣ୍ଡରଲାଇନ୍ କରାଯାଇଛି। ତ ଏହା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାରଣ ଆମର ଓଡ଼ିଶାର ଯେତେ ବି ଟିଚିଂ ଏକ୍ଜାମ୍ ହେଉ କି ଓ ଟ୍ରିପଲ୍ ଏସ୍ ଏକ୍ଜାମ୍ ହେଉ, ଅଲରେଡ଼ି ଏଇ କୋଶ୍ଚିନ୍ ଗୁଡ଼ା ଆସିସାରିଛି। ତ ଆପଣମାନେ ବି ଏଇ ଭିଡ଼ିଓକୁ ଦେଖି ଯଦି ଆପଣ ଟିଚିଂ ଏକ୍ଜାମ୍ରେ ପ୍ରିପାରେସନ୍ କରୁଥିବେ, ତାହେଲେ ଆପଣଙ୍କୁ ସୁବିଧା ସହଜ ହୋଇପାରିବ। Thank you.